ସଫଳତାର କାହାଣୀ ଲେଖିବାକୁ ହେଲେ କଠିନ ପରିଶ୍ରମ ନିତାନ୍ତ ଆବଶ୍ୟକ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଷ୍ଟଡି ଲାଇନ୍ସ ତରଫରୁ ଡିସେମ୍ବର ମାସର ପ୍ରଥମ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ପୁଣି ଥରେ ଧକ୍ ଧକ୍ କୁଇଜ୍ ପ୍ଲସ୍। ଡିସେମ୍ବର ପ୍ରଥମ ରବିବାରର ପ୍ରଥମ ପ୍ରଶ୍ନ, ମହାଭାରତରେ ବର୍ଣ୍ଣିତ କର୍ଣ୍ଣଙ୍କ କେତୋଟି ପତ୍ନୀ ଥିଲେ? ବହୁତ ସୁନ୍ଦରିଆ ପ୍ରଶ୍ନଟିଏ। ମହାଭାରତରେ ବର୍ଣ୍ଣିତ କର୍ଣ୍ଣଙ୍କ କେତୋଟି ପତ୍ନୀ ଥିଲେ? ଏ 1, ବି 2, ସି 3, ଡି 4। ତାହେଲେ ସଠିକ୍ ଉତ୍ତରଟି ବାଛି ନିଜ ଟିପା ଖାତାରେ ଲେଖିଦେବାର ଅଛି, ଯାହାକି ଶେଷ ରବିବାର ଦିନ କାର୍ଯ୍ୟକୁ ଆସିବ। ଏବେ ପ୍ରଶ୍ନ ନମ୍ବର 2କୁ ଆମେ ଆଖି ପକାଇବା। ପ୍ରଶ୍ନ ନମ୍ବର 2 କ'ଣ କହୁଛି? ପ୍ରଥମ ଓଡ଼ିଆ ଆଇଏଏସ୍ ଟପର କିଏ? ମନେ ଅଛି ନା? ପ୍ରଥମ ଓଡ଼ିଆ ଆଇଏଏସ୍ ଟପର କିଏ? ଏ ରୂପା ମିଶ୍ର, ବି ରମାକାନ୍ତ ରଥ, ସି ସୀତାକାନ୍ତ ମହାପାତ୍ର, ଡି ହୃଷିକେଶ ପଣ୍ଡା। ନୂଆ କରି ଯଦି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଟିପିଦେବେ। ଏବେ ପ୍ରଶ୍ନ ନମ୍ବର 3, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏ ଫୁସଫୁସ, ବି ଚର୍ମ, ସି ଆଖି, ଡି ହୃତ୍ପିଣ୍ଡ। କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଫୁସଫୁସ ନା ଚର୍ମ ନା ଆଖି ନା ହୃତ୍ପିଣ୍ଡ? ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଲା 4 ଏବଂ ଏଥିରେ କ'ଣ କୁହାଯାଇଛି? ଧୂଆଁ ଓ କୁହୁଡ଼ି ମିଶି କ'ଣ ସୃଷ୍ଟି କରନ୍ତି? ଧୂଆଁ ଓ କୁହୁଡ଼ି ମିଶି କ'ଣ ସୃଷ୍ଟି କରିଛନ୍ତି? ଏହା ହେଉଛି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ ଅପସନ୍ କ'ଣ ରହିଛି? ଏ ବର୍ଷା, ବି ପ୍ରତିକ୍ରିୟା, ସି ଅମ୍ଳଜାନ ଏବଂ ଡି ସ୍ମଗ୍। ଠିକ୍ ଅଛି, ତାହେଲେ ଉତ୍ତରଟି ନିଶ୍ଚିତ ଭାବରେ ଜାଣିପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଡିଆଁ ମାରିବା। ଦେଖିବା ପ୍ରଶ୍ନ ନମ୍ବର 5ଟି କ'ଣ କହୁଛି। ଏଠି ପ୍ରଶ୍ନ ଅଛି, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବହୁତ ସହଜିଆ ପ୍ରଶ୍ନ, ଏହାର ଉତ୍ତର ସମସ୍ତେ ଜାଣିଛ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏ 5, ବି 7, ସି 6, ଡି 8। ଠିକ୍ ଅଛି, ଏବେ ଆମେ ଅନ୍ୟ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 6 କ'ଣ କହୁଛି ଟିକେ ଆଖି ପକାଇବା, ଦେଖିବା, ଗୁରୁତ୍ୱ ଦେବା। ପ୍ରଶ୍ନ ନମ୍ବର 6ଟି ହେଲା, କେବେ ଭାରତରେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଗଲା? କେବେ ଭାରତରେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଗଲା? ଏ 1975, ବି 1977, ସି 1976 ଏବଂ ଡି ହେଉଛି 1978। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 7। ପ୍ରଶ୍ନଟି ହେଲା, ଦେଖନ୍ତୁ, ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 557 ତଥା ଗୁଣନଫଳ 266, ତେବେ ସଂଖ୍ୟାଦ୍ୱୟ କେତେ? ଏ 7 6, ବି 27 23, ସି 17 14 ଏବଂ ଡି 19 14। ଏଇଟା ଗଣିତ ପୃଷ୍ଠାର ପ୍ରଶ୍ନ। କଷିବାକୁ ପଡ଼ିବ, କଷିକିରି ଉତ୍ତର ବାହାର କର। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 8କୁ ଦେଖିବା। ଖେଳ ପୃଷ୍ଠାର ପ୍ରଶ୍ନଟି ଆସିଛି, କବାଡ଼ି ଗେମ୍ରେ କେତେ ଜଣ ଖେଳାଳି ଖେଳିଥାନ୍ତି? କବାଡ଼ି ତମେ ଜାଣୁଛ, କବାଡ଼ି ଖେଳ। କବାଡ଼ି ଗେମ୍ରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଏ 6, ବି 5, ସି 7 ଏବଂ ଡି 8। ସହଜ ପ୍ରଶ୍ନ, ଉତ୍ତର କାହିଁକିନା କହିହେବ, କିଛି ଅସୁବିଧା ନାହିଁ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରଶ୍ନଟି ହେଲା, କରୋନା ଭାଇରସ ଠାରୁ ପୁରାପୁରି ଭାବରେ ମୁକ୍ତ ହୋଇଥିବା ଭାରତର ପ୍ରଥମ ରାଜ୍ୟ କିଏ? ଆଗ୍ରହପୂର୍ଣ୍ଣ ପ୍ରଶ୍ନ। କରୋନା ଭାଇରସ ଠାରୁ ପୁରାପୁରି ଭାବରେ ମୁକ୍ତ ହୋଇଥିବା ଭାରତର ପ୍ରଥମ ରାଜ୍ୟ କିଏ? ଏ କେରଳ, ବି ବିହାର, ସି ଗୁଜୁରାଟ, ଡି ଗୋଆ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନକୁ ଦେଖିବା। ଭାରତୀୟ ହିନ୍ଦୀ ସିନେମାର ପିତାମହ କାହାକୁ କୁହାଯାଏ? ଭାରତୀୟ ହିନ୍ଦୀ ସିନେମାର ପିତାମହ କାହାକୁ କୁହାଯାଏ? ଏ ଦାଦା ସାହେବ ଫାଲକେ, ବି ରାଜେଶ ଖାନ୍ନା, ସି ରାଜ କପୁର, ଡି କୌଣସିଟି ନୁହେଁ। ତାହେଲେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକର ଯେଉଁ ସଠିକ୍ ଉତ୍ତର, ତାକୁ ବାଛିକି ଲେଖିଦିଅନ୍ତୁ। ଶେଷ ରବିବାର କାମକୁ ଆସିବ। ଠିକ୍ ଅଛି, ଭଗବାନ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଖିଥିବା ସ୍ୱପ୍ନକୁ ସାକାର କରନ୍ତୁ। ପୁଣି ଆସିବି, ରହୁଛି। ବହୁତ ବହୁତ ଧନ୍ୟବାଦ। Thank you from Study Life.